ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ନିୟମ ଏବଂ ଅନୁଶାସନ ପାଳନ କରିବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଦୂର ହେବା ସହିତ ଜୀବନ ସୁଖମୟ ହୋଇଥାଏ। ବସିଲା ବେଳେ କିମ୍ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ କମ୍ ହୋଇଥାଏ। କେବେ ବି ନିଜ ମୁଣ୍ଡକୁ ଦୁଇ ହାତରେ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ। କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ କିମ୍ବା ନିବସ୍ତ୍ର ହୋଇ ଶୋଇବା କିମ୍ବା ଗାଧୋଇବା ଅନୁଚିତ। ଏହାଦ୍ୱାରା ଧନହାନି ଏବଂ ପାରିବାରିକ ସମସ୍ୟା ଦେଖାଦେଇଥାଏ। ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲ ଦେହରେ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ଦିନ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଏବଂ ଶରୀର ଅସୁସ୍ଥ ହେବା ସହିତ ଆୟୁ କମ୍ ହୋଇଥାଏ। ଘରେ ଗଙ୍ଗା ଜଳ ରଖୁଥିବା ସ୍ଥାନ ସଫାସୁତୁରା ରଖିବା ଉଚିତ ଏବଂ ପ୍ରତ୍ୟେକ ଦିନ ଗଙ୍ଗା ଜଳ ପାନ କରିବା ଦ୍ୱାରା ଶରୀର ନିରୋଗୀ ରହିଥାଏ। ଘରେ ସବୁବେଳେ ଗଙ୍ଗା ଜଳ ତମ୍ବା କିମ୍ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଦିନ ଘର ସଫା କରିସାରିବା ପରେ ଗଙ୍ଗା ଜଳ ସବୁ କୋଠରୀରେ ଛିଞ୍ଚନ କଲେ ମନରେ ଶାନ୍ତି ଆସିଥାଏ ଏବଂ ଅଶୁଭ ଶକ୍ତି ଦୂର ହୋଇଥାଏ। ମାନ୍ୟତା ଅନୁସାରେ ଗଙ୍ଗା ଜଳ ପାନ କରିବା ଦ୍ୱାରା ନିମୋନିଆ ଏବଂ ମସ୍ତିଷ୍କ ଜ୍ୱର ଇତ୍ୟାଦି ରୋଗ ଭଲ ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରିବା ଉଚିତ। ଏହାଦ୍ୱାରା ବୁଦ୍ଧି ବିବେକ ବଳ, ସରକାରୀ ଚାକିରି ଏବଂ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ରବିବାର ଦିନ ତେଲ ଲୁଣ ସେବନ କରିବା ଉଚିତ ନୁହେଁ ଏବଂ ରବିବାର ଦିନ ମଦ ମାଂସ ଖାଇବା ଦ୍ୱାରା ଅଶୁଭ ହୋଇଥାଏ। ରବିବାର ଦିନ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ଗାଈକୁ ରୁଟି ଖୁଆଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଘରେ ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ଜାଳିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ପ୍ରକାଶ ପାଇଥାଏ। ଗୋଟିଏ କାଚ ପାତ୍ରରେ କିଛି ଲୁଣ ରଖି ଘରର ଯେକୌଣସି କୋଠରୀରେ ରଖିଲେ ସକାରାତ୍ମକତା ବୃଦ୍ଧି ପାଇଥାଏ। ଶନିବାର ଦିନ ସୋରିଷ ତୈଳ ଦାନ କରିବା ଦ୍ୱାରା ଏବଂ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ମଙ୍ଗଳବାର ଦିନ କେବେ ବି ପଇସା ପତ୍ରର ଲେନଦେନ କରିବା ଉଚିତ ନୁହେଁ କିମ୍ବା ପ୍ରସାଧନ ସାମଗ୍ରୀ କିଣିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ଜଳରେ ଅଳ୍ପ ସିନ୍ଦୁର ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଉଥାଏ, ଘରର ମୁଖ୍ୟ କବାଟରେ ସ୍ୱସ୍ତିକ ଚିହ୍ନଟିଏ ସିନ୍ଦୁରରେ ଆଙ୍କିବା ଦ୍ୱାରା ସମସ୍ତ କଳି ଝଗଡ଼ା ଦୂର ହୋଇଥାଏ। ଘରେ ଯଦି ଧନହାନି ହେଉଥାଏ ତେବେ 5ଟି ମଙ୍ଗଳବାର ଏବଂ ଶନିବାର
ତେଲରେ ସିନ୍ଦୁର ଗୋଳାଇ ହନୁମାନଙ୍କୁ ଅର୍ପଣ କଲେ ତାହା ଦୂର ହୋଇଥାଏ। ରାତିରେ ଡେରିରେ ଶୋଇବା ଦ୍ୱାରା ଏବଂ ନିଦ ପୂରା ନ ହେବା ଦ୍ୱାରା ବାଳ ଶୀଘ୍ର ପାଚିବାର ସମ୍ଭାବନା ରହିଥାଏ। ରାତିରେ ଅସମୟରେ ଶୋଇବା ଦ୍ୱାରା ନଖ ଦୁର୍ବଳ ହୋଇ ଭାଙ୍ଗିଯିବାର ସମ୍ଭାବନା ଦେଖାଦେଇଥାଏ। ଏହା ପ୍ରାୟ ସମସ୍ତଙ୍କୁ ଜଣାଥାଏ ଯେ ଡେରିରେ ଶୋଇବା ଦ୍ୱାରା ଯଦି ନିଦ ପୂରା ନ ହୁଏ ତେବେ ଆଖି ତଳ କଳା ପଡ଼ିଯାଇଥାଏ। ଯଦି ଡେରିରେ ଶୋଉଥାନ୍ତି କିମ୍ବା ନିଦ କମ୍ ହେଉଥାଏ ତେବେ ମୁହଁରେ ବ୍ରଣ ଦେଖାଦେବାର ସମ୍ଭାବନା ରହିଥାଏ। ଯଦି ଡେରିରେ ଶୋଇବାର ଅଭ୍ୟାସ ହୋଇଯାଏ ଏବଂ ନିଦ ପୂରା ନ ହୁଏ ତେବେ ମୁଣ୍ଡରୁ ବାଳ ଝଡ଼ିବା ଦେଖାଦେଇଥାଏ। ଶରୀର ଦୁର୍ବଳ ଲାଗୁଥିଲେ ତାହା ଡେରିରେ ଶୋଇବା ଏବଂ ନିଦ ଠିକ୍ ଭାବେ ନ ହେବା ଦ୍ୱାରା ହୋଇପାରେ। ଡେରିରେ ଶୋଇବା ଏବଂ ଠିକ୍ ଭାବରେ ନିଦ ନ ହେବା ଦ୍ୱାରା ବିଭିନ୍ନ ମାନସିକ ସମସ୍ୟା ଦେଖାଦେଇଥାଏ। ରାତିରେ ଅଧିକ ସମୟ ଅନିଦ୍ରା ହେଲେ ଖାଦ୍ୟ ହଜମ ସମସ୍ୟା ଏବଂ ଝାଡ଼ା ସଫା ନ ହେବା ସମସ୍ୟା ଦେଖାଦେଇଥାଏ। ଅନିଦ୍ରା ହେବା ଏବଂ ଡେରିରେ ଉଠିବା ଦ୍ୱାରା ଦିନ ତମାମ ଅଳସୁଆ ଲାଗିଥାଏ ଏବଂ ମନ ଭାରି ଭାରି ଲାଗିଥାଏ। ରାତିରେ ଡେରିରେ ଶୋଇବା କିମ୍ବା ଅନିଦ୍ରା ହେବା ଦ୍ୱାରା ସ୍ମରଣ ଶକ୍ତି କମ୍ ହୋଇଥାଏ ଏବଂ ସହଜରେ କୌଣସି କଥା ମନେ ପଡ଼ିନଥାଏ। ଦିନରେ ଶୋଇବା ଦ୍ୱାରା ବାତ, ପିତ୍ତ ଏବଂ କଫ ଅସନ୍ତୁଳନ ଦେଖାଦେଇଥାଏ ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ରାତିରେ ପର୍ଯ୍ୟାପ୍ତ ମାତ୍ରାରେ ଶୋଇବା ଦ୍ୱାରା ଶକ୍ତି, କାନ୍ତି ଏବଂ ପୁଷ୍ଟି ବୃଦ୍ଧି ହୋଇଥାଏ। ତା ସହିତ ଆଳସ୍ୟ ଦୂର ହୋଇଥାଏ। ରାତିରେ ଅନିଦ୍ରା ହୋଇ କାର୍ଯ୍ୟ କରିବା ଦ୍ୱାରା ଏବଂ ପର୍ଯ୍ୟାପ୍ତ ନିଦ୍ରା ନ ଗଲେ ପେଟରେ ଅଲ୍ସର ରୋଗ ଦେଖାଦେଇଥାଏ। ରାତିରେ ଉଜାଗର ରହିଲେ ସ୍ୱଭାବରେ ଚିଡ଼ଚିଡ଼ା ଲାଗିବା, ଦେହ ହାତ ବିନ୍ଧା ହେବା ଏବଂ ଭୋକ ନ ଲାଗିବା ଆଦି ସମସ୍ୟା ଦେଖାଦେଇଥାଏ। ଯେଉଁ ଲୋକମାନେ ରାତି 9ରୁ 10ଟା ଭିତରେ ଶୋଇଥାନ୍ତି ଏବଂ ରାତି 3ରୁ 4ଟା ଭିତରେ ଉଠିଥାନ୍ତି ସେମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଯେଉଁ ଲୋକମାନେ ସକାଳୁ ସୂର୍ଯ୍ୟ ଉଦୟ ପରେ ଉଠିଥାନ୍ତି ସେମାନେ ଯେତେ କ୍ଷମତାଶାଳୀ ହେଲେ ମଧ୍ୟ ଲକ୍ଷ୍ମୀ କୃପା ପ୍ରାପ୍ତ କରିନଥାନ୍ତି। ରାତିର ପ୍ରଥମ ପ୍ରହରରେ ପୂର୍ବ କିମ୍ବା ଦକ୍ଷିଣକୁ ମୁଣ୍ଡ କରି ଶୋଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ ଏବଂ ଶୋଇଲା ବେଳେ ଶବାସନରେ ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶୋଇବା ପୂର୍ବରୁ 10 ମିନିଟ୍ ଧ୍ୟାନ କରି ଶୋଇବା ଉଚିତ ଏବଂ ଯଦି ଯୋଗ ନିଦ୍ରାରେ ଶୋଇପାରିଲେ ତାହା ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ନିଦରୁ ଉଠିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ସୂର୍ଯ୍ୟ ଉଦୟ ପରେ ଶୋଇ ରହିଲେ ଦିବା ସ୍ୱପ୍ନ ଆସିଥାଏ ଯାହାଫଳରେ ମନର ଦୃଢ଼ତା ନଷ୍ଟ ହୋଇଥାଏ। ନିଶା ସେବନ କରିବା କିମ୍ବା ତାମସିକ ଆହାର କରିବା ଦ୍ୱାରା ନିଦ୍ରା ପ୍ରଭାବିତ ହୋଇଥାଏ ଯାହା ଶାସ୍ତ୍ର ବିରୁଦ୍ଧ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ଚିନ୍ତା କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।